ନମସ୍କାର, ଆମେ ଭିଓ ଏବଂ ଭିଓରୁ ଏସ୍ଏଚ୍ଜି ପେମେଣ୍ଟ ପ୍ରବେଶରେ ନିୟମିତ ବୈଠକ ପ୍ରବେଶ କରୁଛୁ। ଏଠାରେ ଆମେ ଋଣ ଅନୁରୋଧ ସୃଷ୍ଟି କରିଛୁ। ଆମେ ଋଣ ପ୍ରଦାନ କରିଛୁ। ଏବେ ଆସନ୍ତୁ ଅନ୍ୟ ଦେୟକୁ ଯିବା। ଆମେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା। ଏଠାରେ ଏକ ମହିଳା ସ୍ୟାମ୍ ସହାୟକ ଗୋଷ୍ଠୀ ଅଛି। ଆମେ ପେମେଣ୍ଟ ବ୍ୟାଙ୍କର ମୋଡ୍ ଗ୍ରହଣ କରିବୁ। ଆପଣଙ୍କୁ ଏଠାରେ ଚେକ୍ ନମ୍ବର ଦେବାକୁ ପଡ଼ିବ। କାରବାର ତାରିଖ ଆମର କାରବାର ଏପ୍ରିଲ 28 ତାରିଖରେ ହେବ। ପରିମାଣ ଆମେ ଏସ୍ଏଚ୍ଜିକୁ କେତେ ଟଙ୍କା ଦେଉଛୁ? 2000 ଟଙ୍କା। ଆମେ ବ୍ୟାଙ୍କ ଚୟନ କରିବୁ। ଆମେ ଆବଣ୍ଟନ ବଟନ୍ ଉପରେ କ୍ଲିକ୍ କରିବା। ଏଠାରେ ଆମେ ଏସ୍ଏଚ୍ଜିକୁ ଭିଓ ଅନ୍ୟାନ୍ୟ ପେମେଣ୍ଟ କରୁଛୁ। ଆପଣ ଏଠାରେ କି ପ୍ରକାରର ପେମେଣ୍ଟ କରୁଛନ୍ତି? ଏହା ତାଲିମ ଏବଂ ଦକ୍ଷତା ନିର୍ମାଣ ଖର୍ଚ୍ଚ। ଶେଷ ବିକଳ୍ପ। ଏଠାରେ ଭିଓରୁ ତାଲିମ ଖର୍ଚ୍ଚ ପାଇଁ ଏସ୍ଏଚ୍ଜିକୁ କିଛି ପରିମାଣ ଦିଆଯାଉଛି। 2000 ଟଙ୍କା। ଆମେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା। ଆମର ପ୍ରବେଶ ଯୋଡ଼ାଯିବ। ଦାଖଲ କରିବେ। ଆମର ତଥ୍ୟ ସଫଳତାର ସହ ସଞ୍ଚୟ ହୋଇଥିଲା। ଆମେ ଏହି ପ୍ରବେଶଗୁଡ଼ିକୁ ଏହିପରି କରିବା। ଋଣ ଅନୁରୋଧ, ଋଣ ବଣ୍ଟନ ଏବଂ ଅନ୍ୟାନ୍ୟ ଦେୟ। ଚାଲ ଫେରିଯିବା। ଏଠାରେ ଆମେ ଦେଖିପାରିବୁ ଯେ ଆମେ ଏକ ଏସ୍ଏଚ୍ଜି ଠାରୁ କେତେ ଟଙ୍କା ପାଇଛୁ। ଆମେ ଗୋଟିଏ ଗୋଟିଏ କରି ଏସ୍ଏଚ୍ଜି ଚୟନ କରିବୁ ଏବଂ ପ୍ରବେଶ କରିବୁ। ଆମେ ଏଠାରେ 2ଟି ପ୍ରବେଶ କରିସାରିଛୁ ଏସ୍ଏଚ୍ଜିକୁ ଭିଓ। ଧନ୍ୟବାଦ।